ଦେଖନ୍ତୁ ଆଜ୍ଞା, ସୋନପୁର ଜିଲ୍ଲାରେ ଜିଲ୍ଲା ସିଡିଭିଓ ଅଫିସରେ, ମାନେ ପ୍ରାଣୀ ଚିକିତ୍ସା ଅଫିସ ଯୋଉ ଅଛି, ଭେଟେନାରୀ ଅଫିସରେ ଗୋଟେ ମୋବାଇଲ ହେଲ୍ଥ କେୟାର ୟୁନିଟ୍ ଅଛି, ଯୋଉଟା କି ସେ ଗାଡିରେ ଡାକ୍ତର ଏବଂ ମାନେ କମ୍ପାଉଣ୍ଡର ସହଯୋଗୀ ମେଡିସିନ ଧରିକିରି ସେମାନେ ବୁଲି ବୁଲି ଟ୍ରିଟମେଣ୍ଟ କରିବା କଥା। ବ୍ଲକ ଛକରେ ଗୋଟେ ଗାଈ, ମାନେ ଗର୍ଭବତୀ ଗାଈ, ଯିଏକି ଗୋଟେ ଛୁଆ ଦେଲା ଏବଂ ସେ ଛୁଆ ଦେବାର ଆଗରୁ ସ୍ଥାନୀୟ ଲୋକ ଆମେ ଫୋନ କରି କରି ଥକି ଗଲୁ ମୋବାଇଲ ୟୁନିଟକୁ। ଛୁଆଟା ମରିଗଲା ପଛେ ଆଜ୍ଞା ମୋବାଇଲ ୟୁନିଟ ଆସିଲା ନାହିଁ। ଲଜ୍ଜା ଲାଗୁନି ଆଜ୍ଞା ସିଡିଭିଓ ଅଫିସ ବାଲାଙ୍କୁ? ପାପ କରୁଛନ୍ତି ଆଜ୍ଞା, ନରକକୁ ଯିବେ। କିଛି ମାସ ତଳେ ସମଗ୍ର ଜିଲ୍ଲାରେ ଫାଟୁଆ ରୋଗ ଲାଗିଲା। ଗାଈମାନେ ଭୀତତ୍ରସ୍ତ ହେଇଗଲେ ଆଜ୍ଞା। ବାଛୁରୀ ମାନେ ମୃତ୍ୟୁ ମୁଖରେ ପଡିଲେ, ଗାଈ ମାନେ ମୃତ୍ୟୁ ମୁଖରେ ପଡିଲେ। ଏମାନେ କାହାରି ଦେଖା ମିଳିଲା ନାହିଁ। ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଜିଲ୍ଲାପାଳ ମ୍ୟାଡମଙ୍କ ପାଖରେ ଦାବି ରଖୁଛୁ କି ଯିଏ ଆଜି ଦାୟିତ୍ୱରେ ଥିଲେ ମୋବାଇଲ ହେଲ୍ଥ ୟୁନିଟରେ, ତାଙ୍କୁ ତୁରନ୍ତ ବରଖାସ୍ତ କରାଯାଉ। ଏହା ଉପରେ ବିଧିବଦ୍ଧ ତଦନ୍ତ କରାଯାଉ। ଗୋଟେ ବାଛୁରୀ ମରିକିରି ପଡିଛି ଆଜ୍ଞା ବ୍ଲକ ଛକ ଉପରେ। ନହେଲେ ଆଗାମୀ ଦିନରେ ଆଜ୍ଞା ସିଡିଭିଓ ଅଫିସ ଘେରାଉ କରିବା ପାଇଁ ଆମେ ଯୋଜନା କରୁଛୁ। ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଆଜ୍ଞା ଜିଲ୍ଲା ପ୍ରଶାସନ ଦାୟୀ ରହିବେ।